ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓଟା ଦେଖିବା ନା, ସେଇଟା ଗୋଟେ ଛୋଟ ପିଲାମାନଙ୍କ ପାଇଁ କହିବାକୁ ଗଲେ ଚଳିବ, ଗୋଟେ ଛୋଟ ମିନି ଭ୍ଲଗ୍। ବହୁତ ଦିନ ହେଲା ବର୍ଷା ଯେହେତୁ ଲାଗି ରହିଥିଲା, ତ ପିଲାମାନେ ବି ଘରେ ବସି ବସି ବୋର୍ ହେଇଯାଇଥିଲେ। ତ ସେଥିପାଇଁ କି ଆମ ଘର ପାଖରେ ଗୋଟେ ଛୋଟ ପାର୍କ ଥିଲା, ଆମ ଘର ପାଖରୁ 2-3 କିଲୋମିଟର ଦୂରରେ। ସେଇଟା ସତ୍ୟଭାମାପୁର। ନାଁଟା ତ ଆପଣ ଜାଣିଥିବେ, ଯେଉଁଠି ଆମର ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁର, ଯେଉଁଠି ତାଙ୍କ ଆଉ ଦିନେ ଆମେ ଗଲେ ତାଙ୍କ ଘରର ବି ସୁଟିଂ ମୁଁ କରିଥିଲି, ଆଉ ଗୋଟେ ଭ୍ଲଗ୍ରେ ଦେଖେଇବି। ମଧୁବାବୁ ଯେଉଁ ଜାଣିଥିଲେ, ଆମର ମଧୁ ବାରିଷ୍ଟର, ତ ତାଙ୍କ ଗାଁ ଏଇଟା। ସେଇଟା ବହୁତ ସୁନ୍ଦର ଗାଁଟା। ଏଇଠି ଗୋଟେ ଛୋଟ ପାର୍କ ବି ହେଇଛି, ବହୁତ ସୁନ୍ଦର ପାର୍କଟା। ଛୋଟ ପିଲାମାନଙ୍କ ପାଇଁ ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ହେଇଛି। ତ ସେଇଠିକି ଆମେ ଯାଇଥିଲୁ। ପିଲାମାନେ ତ ବହୁତ ଏନ୍ଜୟ କଲେ। ଦେଖୁଥିବେ, ସବୁ ଭେରାଇଟିଜ୍ ଖେଳ ଖେଳିଦେଲେ। ଆମେ ଏଇଠି ମା ପୁଅ ଟିକେ ଖସୁଥିଲୁ ଆଉ ରିଷୁକୁ ବସେଇକି ମୁଁ ବି ଟିକେ ସେଇ ବାହାନାରେ ଖସରା ଟିକେ ଖସି ଯାଉଥିଲି। ଖସିଲା ବେଳେ ମୁଁ ଆସିକି ସିଧା ତଳେ ପଡ଼ିଲି। ତାପରେ ଯେହେତୁ ଛୋଟ ପିଲାଙ୍କ ସାଙ୍ଗରେ ମୁଁ ବି ଟିକେ ମସ୍ତି କରିଦେଲି। ଏଇଠି ପୁଅ ବି ଦୁଷ୍ଟ ହେଉଥିଲା, ସିଏ ବି ଆସିକି ଖସିଲା। ସେ ତ ବିଲକୁଲ ବି ଆସିବାକୁ ରାଜି ହେଉନଥିଲେ। ଆଉ ଛୋଟ ପିଲାମାନେ ବି ତାଙ୍କ ନିଜ ନିଜ ଭିତରେ ଏତେ ଖୁସି ଥିଲେ। ଇଏ ସେୟାରିଂ କେୟାରିଂ ସେଠି ବହୁତ ଜଣା ପଡ଼ୁଥିଲା। ଜଣେ ଯଦି ଗୋଟେ ଜାଗାକୁ ଇଣ୍ଟରେଷ୍ଟ ଥିଲା ଖେଳିବା ପାଇଁ ଗୋଟେ ଇଏରେ, ତ ଆଉ ଜଣେ ତାକୁ ଛାଡ଼ୁଥିଲା, ସେୟାର କରୁଥିଲା। ତ ଏଇଠି ବହୁତ ଟାଇପ୍ର ସେମାନେ ଏନ୍ଜୟ କଲା ପରେ ବିଲକୁଲ ବି ଆସିବାକୁ ଇଚ୍ଛା କରୁନଥିଲା ପୁଅ। କିନ୍ତୁ ଝିଅ ତ ମୋର ବହୁତ ବୁଝିବାର ଥିଲା। ସେ ବହୁତ ହିଁ ଅଣ୍ଡରଷ୍ଟାଣ୍ଡିଂ ଆଉ ବୁଝିଯାଏ ବି ଜଲ୍ଦି। ତାର ଟିକେ ଖେଳ ହେଇଗଲା, ମସ୍ତି ହେଇଗଲା, ଟିକେ ଗୁପଚୁପ୍ ଚାଟ୍ ଖାଇଦେଲେ, ତାର ତ ସେତିକି ତାର ଖୁସି। ଆଉ ଇଏ ନଟିଆ ଏଠି ଦୁଷ୍ଟ ହେଉଥିଲେ, ସବୁଆଡ଼େ ଖାଲି ବୁଲୁଥିଲେ। କିନ୍ତୁ ବହୁତ କଷ୍ଟରେ ସେମାନେ ଆସିଲେ। ପ୍ରମିସ୍ କରିଛନ୍ତି ପୁଣି ନେକ୍ସଟ ସଣ୍ଡେ ଯିବା ପାଇଁ। ରହିଲି।